হ্যালো ফ্রেন্স গুড ইভিনিং আজ সন্ধ্যার কিছু টপ খবর সহ সুশী আপনার স্বাগত করুই স্মাইল ওষা তে ফ্রেন্ডস আসতে দেখ আজ সন্ধ্যার টপ খবরগুলো কম্বর এক রে দেখ আর ড্রাইভিং লাইসেন্সর প্রক্রিয়া করোনা কটকাণা দুই লক্ষ এল টেস্ট টে আবেদন আটরে পড়ে রাশি এই আবেদনকারী পরীক্ষা আর্টিওরে আর প্রথম পর্যায়ে দুই হাজার তিনশো আবেদনকারী পরীক্ষা দিয়ে কিন্তু আশ্চর্য কথা এ যে অধিকাংশ আবেদনকারী কম্প্যুটর সম্পর্কের সম্পূর্ণ অনভিজ্ঞ কিবোর্ড মাউস ঠিক রে চালন করে পু নার সে কম্পুটর পরীক্ষা দে নপারি ফেল হইতে এই পরীক্ষার মোট কোড়িয়ে প্রশ্ন রম্ন বারোটি প্রশ্নর উত্তর আবেদনকারী দেীক্ষার ପାସ୍ ହେବାର ନିୟମ ଥିବା ବେଳେ କମ୍ପ୍ୟୁଟର ସମ୍ପର୍କରେ ଅଜ୍ଞ ନଥିବାରୁ ଫେଲ ହୋଇଛନ୍ତି ଯେଉଁମାନେ ଫେଲ୍ ହୋଇଛନ୍ତି ସେମାନେ ପରୀକ୍ଷା ତାରିଖରୁ ସାତ ଦିନ ପରେ ପୁନର୍ ଏଲ୍ଏଲ ପରୀକ୍ଷା ପାଇଁ ଆବେଦନ କରିପାରିବେ ବୋଲି ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି ଦୁଇରେ ଦେଖିବା ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ବସର ଚାଳକ ଓ ହେଲ୍ପର ମୃତ ଚଉଦ ଆହତ কোরাপুট জেলা লক্ষ্মীপুর কটক অভিমুখে যাওয়া যাত্রীবাহী বস রায়গড়া জেলার বিষম কটক থানা অন্তর্গত হাজিরিডাঙ্গ নিকটে দুর্ঘটনগ্রস্ত হয়েছে এই মর্মন্তত সড়ক দুর্ঘটনার বস্র চালক ও হেল্পর মৃত হয়ে অন্য চৌদ যাত্রী আহত হয়ে সূচনা মিছে সমস্ত গুরুতর মানুষ হসপিটালে ভর্তি করা সূচনা অনুসারে যাত্রীবাহী বস ফর্চ্যুন্ সোমবার লক্ষ্মীপুর ঠিক কটক অভিমুখে বাহিছিল ରାତି ପ୍ରାୟ ସାଢ଼େ ଦଶଟା ବେଳକୁ ହାଜିରୀ ଡାଙ୍ଗ ନିକଟରେ ଏହା ନିୟନ୍ତ୍ରଣ ହରାଇ ରାସ୍ତାରୁ ଦଶ ଫୁଟ ତଳକୁ ଖସି ପଡ଼ିଥିଲା ଫଳରେ ଦୁର୍ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ନମ୍ବର ତିନି ଦେଖିବା କରୋନାକୁ ମାତ ଦେବାକୁ ଆସୁଛି ମଡର୍ଣ୍ଣା ଟିକା ଆମେରିକୀୟ ବାୟୋଟିକ୍ ଫାର୍ମ ମଡର୍ଣ୍ଣା ପକ୍ଷରୁ ଚାଲିଥିବା କରୋନା ଟିକା ପ୍ରସ୍ତୁତି କାର୍ଯ୍ୟ ଶେଷ ଫେଜ୍ ଥ୍ରୀ ଟାୟ ବେଳେ ଏହି ଟିକା ସମ୍ପୂର୍ଣ୍ଣ ରୋଗ ପ୍ରତିରୋଧୀ ବୋଲି দাবি করেছে কোম্পানি এপরিকি এই টিকা রোগ প্রতিরোধক ক্ষেত্রে চৌরানবে প্রশত সফল হয়ে এবং গুরুতর রোগী ক্ষেত্রে এ কাজ করুকানি সিও দাবি করেছেন মডান্নার তৃতীয় পর্যায়ে মানব পরীক্ষণ বেলে এথিরে। ତିରିଶ ହଜାର ଲୋକଙ୍କୁ ସାମିଲ କରାଯାଇଥିଲା ସେମାନଙ୍କ ମଧ୍ୟରୁ ଚଉର କ୍ଷେତ୍ରରେ ଟିକା ପ୍ରୟୋଗ ସଫଳ ହୋଇଥିବା କମ୍ପାନୀ ସୂଚନା ଦେଇଛି ଯାହା କରୋନା ଟିକା ପ୍ରସ୍ତୁତି କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା ବୋଲି କୁହାଯାଉଛି ନମ୍ବର ଚାରି ଦେଖିବା ମହାପ୍ରଭୁଙ୍କ ପାଇଁ ସୁନା ଦାନ କରିବେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ପାଇଁ ସୁନା ଦାନ କରିବେ ଜଣେ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ମସ୍ତକରେ ଶୋଭାମଣ୍ଡିତ କରୁଥିବା ଚନ୍ଦ୍ର ସୂର୍ଯ୍ୟ ଏବଂ অৱকাশ সময় ব্যৱহাৰ কৰা জনে জগন্নাথ প্ৰেমী পৰিচালনা কমিটি প্ৰত্যক্ষ তত্বাৱধানৰে সমস্ত কাৰ্য সমাপন হৈছিল এক নূত ভাৱে তিয়াৰী কৰা এই সুবৰ্ণ তিনিশ ৰূপ চাৰিশ গ্ৰাম ওজন অন্য় ভক্ত পূৰ্ব মা প্ৰভু শ্ৰীমুখ পদ্ম ତଡ଼କି ଝୋବାକଣ୍ଠି ଏବଂ ବିଭିନ୍ନ ପ୍ରକାରର ମାଳ ତିଆରି କରି ଦାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି ନମ୍ବର ପାଞ୍ଚରେ ଦେଖିବା ପିଲାଦିନେ ରାମାୟଣ ଓ ମହାଭାରତ ଶୁଣି ମନରେ ଭାରତ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ଏହା କହିଛନ୍ତି ବାରାକୋବାମା ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ୍ ଓବାମାଙ୍କ ମନରେ ଭାରତ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି କାରଣ ସେ ପିଲାଦିନେ ଇଣ୍ଡୋନେସିଆରେ ରହୁଥିବା ବେଳେ ହିନ୍ଦୁ କାହାଣୀ ରାମାୟଣ ଓ ମହାଭାରତର ଉପନ୍ୟାସ ଶୁଣିଛନ୍ତି ଓବାମା ତାଙ୍କ ପୁସ୍ତକ ଏକ ପ୍ରତିଜ୍ଞା ଦେଶରେ ଦୁଇ ହଜାର ଆଠ ନିର୍ବାଚନ ପ୍ରଚାର ଠାରୁ ଆରମ୍ଭ କରି ତାଙ୍କର ପ୍ରଥମ କାର୍ଯ୍ୟକାଳ ଶେଷ ପର୍ଯ୍ୟନ୍ତ ଯାତ୍ରା ବିଷୟରେ ଏକ ହିସାବ ଲେଖିଛନ୍ତି এক প্ৰজ্ঞা দেৰে অবামা বোধে ভাৰত বিশকাৰৰ থাকে যে বিশ্ব জনসংখ্যাৰ এক ষষ্ঠাংশ বাছ কৰাৰ প্ৰায় দুই হাজাৰ বিভিন্ন জাতিসংঘ অৱ সাত হাজাৰু অধিক ভাষা কোৱা যায় অবামা কৈছে যে দুই হাজাৰ দশৰে ৰাষ্ট্ৰপতি ভাৱে পূৰ্বৰ ভাৰতগত কৰি নাহি কিন্তু এই দেশ তলপনাৰে সৰ্বদা এক স্বতন্ত্ৰ স্থান অধিকাৰ কৰি থাকে आस शपथ ने तोल ए बालेश्वर सदर नवनिर्वाचित विधायक आसि शपथ नै दुई नवनिर्वाचित विधायक तिटोल विधायक विजय शंकर दास बालेश्वर सदर विधायक ସୌରଭ ଦାସ ବିଧାନସଭା ପରିସରରେ ଶପଥ ନେବେ ଏନେଇ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ସୂଚନା ଦେଇଛନ୍ତି ଦିନ ସାଢ଼େ ଦଶଟାରୁ ଏଗାରଟା ମଧ୍ୟରେ ବିଧାନସଭା ପରିସରରେ ଉଭୟ ଶପଥ ନେବାର କାର୍ଯ୍ୟକ୍ରମ ରହିଛି ଅନ୍ୟପଟେ ଦୁଇ ବିଧାୟକଙ୍କର ଶପଥ ଗ୍ରହଣ ପରେ ଦିନ ଏଗାରଟାରୁ ସର୍ବଦଳୀୟ ବୈଠକ ଆରମ୍ଭ ହେବ ଶୀତ ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ ସେ ନେଇ ବୈଠକରେ ଆଲୋଚନା ହେବ নম্বর সাত দেখা রাজ্যের ছশ চৌরাশ নূ করোনা আক্রান্ত চিহ্নট সতর মৃত সঙ্গরহদ্রুতি তিনশো একইশ এবং স্থানীয় অঞ্চল দুইশ তেস্তর জন আক্রান্ত চিহ্ন রাজ্যের গত চব্বিশ ঘন্টা মধ্যে পুঁড়ি ছৌরাশ করোনা আক্রান্ত চিহ্ন হয়েছেন এথের জনক জীবন নেই করোনা মোট সংক্রমিত সংখ্যা তিন লক্ষ দশ ନୂଆ ସଂକ୍ରମିତଙ୍କ ମଧ୍ୟରୁ ତିନିଶହ ଏକସ୍ତରି ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ଦୁଇଶହ ତେସ୍ତରି ଜଣ ସ୍ଥାନୀୟ ସଂକ୍ରମିତ ଏଣେ ସୁସ୍ଥ ହୋଇସାରିଲେଣି ଦୁଇ ଲକ୍ଷ ଅନେଶତ ହଜାର ଶହେ ଅଣଷଠି ଜଣ ଏବେ ବି ସକ୍ରିୟ ଅଛନ୍ତି ନଅ ହଜାର ଦୁଇଶହ ଅଶୀ ଜଣ ଗତ ଚବିଶ ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ ଅଣତିରିଶ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ ତେର ଜଣ ବରଗଡ଼ରୁ ଚଉଦ ଜଣ ଭଦ୍ରକରୁ ଅଣତିରିଶ ଜଣ ବଲାଙ୍ଗୀରରୁ ବତିଶ ଜଣ ବୌଦ୍ଧରୁ ତିନି ଜଣ କଟକରୁ ଅଠତିରିଶ ଜଣ ଦେବଗଡ଼ରୁ ତିନି ଜଣ ଢେଙ୍କାନାଳରୁ ଛଅ ଜଣ ଗଜପତିରୁ ତିନି ଜଣ ଗଞ୍ଜାମରୁ ସାତ ଜଣ ଜଗତସିଂହପୁରରୁ ସତେଇଶ ଜଣ ଯାଜପୁରରୁ ସତର ଜଣ ଝାରସୁଗୁଡ଼ାରୁ ଛବିଶ ଜଣ ଚିହ୍ନଟ ହୋଇଛନ୍ତି ନମ୍ବର ଆଠରେ ଦେଖିବା ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ নটি পঞ্চায়েত প্রত্যেক লোক ফোর জি মোবাইল বন্টন কার্যক্রমর কলেজ শুভারম্ভ মালকানগি স্বাভিম অঞ্চলবাসী কথা হলে মুখ্যমন্ত্রী নবীন পট্টনাক লোক সহ সিধাস ফোন যোগে কথা হয়েছেন নবীন পট্টনাক অঞ্চলের বিকাশ কামর সমীক্ষা করছেন মুখ্যমন্ত্রী এটিসহ নত প্রত্যেক ব্যক্তি ফোর জি মোবাইল ফোন বন্টন কার্যক্রমর শুভারম্ভ করেছেন দুই হাজার অুলাইের গুরুপ্রিয়া সেতু উদ্ঘাটন পরে বা জলভণ্ডার আরপটে থাকটি পঞ্চায়েত কোপিছিঞ্চল কুহয এটাকার সামাজিক ও অর্থনৈতিক পাই সরকার অনেক কার্যক্রম আরম্ভ করেছে তেণু এসব জনকল্যাণকারী যোজনাগুক সফল হয়েছে সেই লোক সিধাস কথা হয়ে সমীক্ষা করেছেন নবীন নম্বর নয় দেখা হাটসঅপ্রে খুব শীঘ্র মিলব নূয় ওয়ালপেপর এবং বদলি চ্যাটিং এক্সপিএন্স লোকপ্রিয় চ্যাটিং আপ হাটসঅপ নিজ ইউজর্সঙ্ প্রত্যেক থর কিছু না কিছু নূয়া ফিচরস নিয়ে আসিছি তেমনি নিজ গ্রাহকের চাটিং কো আহরি উন্নত করা হাটসঅপ ন ওয়ালপেপর ফিচরস নিয়ে আসি ওটা ইনফো অনুসারে আন্ড্রয়েড ইউজর্সর পাই আডভা ওয়ালপেপর নামক নূয় ফিচর আনিছি

ସମରାଭ୍ୟାସ ଏ ନେଇ ଆରବ ସାଗରରେ ମିଳିତ ସମରାଭ୍ୟାସ ଜରିଆରେ ଶକ୍ତି ପ୍ରଦର୍ଶନ କରିବେ ଭାରତ ଆମେରିକା ଜାପାନ ଓ ଅଷ୍ଟ୍ରେଲିଆ ନଭେମ୍ବର ସତରରୁ କୋଡ଼ିଏ ଯାଏ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ମାଲପାର ନୌ ସମରାଭ୍ୟାସ ଏଥର ଅଧିକ ସାମରିକ ଶୌଯ ପ୍ରଦର୍ଶନ କରିବେ ଏହି ଦେଶ ଗୁଡ଼ିକର ନୌସେନା ନମ୍ବର ଏଗାର ଦେଖିବା ରାଜଧାନୀରେ ମିଳୁଛି ପକ୍ଷୀର ପସରା ଲରି ବିକ୍ରି ବଢୁଛି ଗତ କିଛି ବର୍ଷ ହେବ ରାଜଧାନୀରେ ଗତ କିଛି ବର୍ଷ ହେଲା ରାଜଧାନୀରେ ସୌକେନ ପକ୍ଷୀ ବେପାର ବଢ଼ିବାରେ ଲାଗିଛି ଅଶୀ ଦଶକରେ ରାଜଧାନୀ ପାଇଁ ବିରଳ ଥିବା ଏହି ବେପାର ଏବେ ଦଶକର ଶେଷ ଆଡ଼କୁ କାଁ ଭାଁ ପ୍ରସାର ଲାଭ କରିଥିଲା କିନ୍ତୁ ଗତ ଦଶ ବର୍ଷ ହେଲା ଏହି କାରବାର ଠେର୍ ବଢ଼ିଛି ରସୁଲଗଡ଼ ଅଞ୍ଚଳରେ ଏହି ରଙ୍ଗୀନ ବିଦେଶୀ ପକ୍ଷୀ ବିକୁଥିବା ଜଣେ ବ୍ୟବସାୟୀଙ୍କର କହିବା ଅନୁଯାୟୀ ଗତ ଜୁନ୍ ମାସରେ ପ୍ରାୟ ପନ୍ଦର ହଜାରରୁ ଉର୍ଦ୍ଧ୍ୱ ଛୋଟ ଚଢ଼େଇ ବିକ୍ରି ହୋଇଛି ସେଥିମଧ୍ୟରୁ କେବଳ ଚାରି ହଜାର ଯୋଡ଼ା ବାଜିସ୍ ଓ ଦୁଇ ହଜାର ଯୋଡ଼ା ଲାବାର୍ଡ଼ ବିକ୍ରି ହୋଇଛି ତେଣୁ ଏଥିରୁ ସ୍ପଷ୍ଟ ବାଇ ହେଉଛି ରାଜଧାନୀରେ ପକ୍ଷୀ ବେପାର ବେଶ୍ ଭଲ ପସରା ଲାଭ କଲାଣି এবার পক্ষী রক্ষার সড়ি এম কলকাতা পুনে বেঙ্গালোর মুম্বাই ও দিল্লি পরে মেট্রো শহর ভুবনেশ্বর বিদেশী পক্ষী বিপণনরে এবে ছোট হব পালটেছি। পালটিছি শহীদ নগর শৈলশ্রী বিহার জনপথ রোড পুরোনা ভুবনেশ্বর ইউনিট আটস্থিত গোপবন্ধু নগর জয়দেব বিহার ও রসুলগড় প্রমুখ অঞ্চলের বর্তমান চড়াই ব্যবসায় চলছে ଆମ ଦେଶରେ ଉଣେଇଶହ ବାସ୍ତରି ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ କୌଣସି ଭାରତୀୟ ବନ୍ୟପ୍ରାଣୀଙ୍କୁ ଘରେ ଆଣି ରଖିବା କିଣିବା ଓ ବିକିବା ଦଣ୍ଡନୀୟ ଅପରାଧ ମାତ୍ର ଏଭଳି ଚଢେଇ ରଖିବା ଉପରେ କଟକଣା ନାହିଁ उन्स भुवनेश्वर मसहार भुवनेसर व्यापार नुवा नुवा आरंभ होला मात्र प्रचार प्रसार ओ लोकर आर्थिक समस्या जुन मत्रा आगै पारि न तेबे उन्नाइस सतानब्बे बेला समग्र राज्यले वर्षको प्राय दस रु बार हजार छोट चढै बिक्री हुन्छ